ଏ ଦେଖନ୍ତୁ ଏକ ତ ଯଦି ମୁଖ୍ୟମନ୍ତ୍ରୀ ଟିକେ ସମ୍ବେଦନଶୀଳ ବ୍ୟକ୍ତି ହେଇଥାନ୍ତେ ତାହେଲେ ଏଇ କଥାଟା କହି ନଥାନ୍ତେ ଯେଉଁ ବ୍ୟକ୍ତି ଲେଖାଟା ଲେଖିଛନ୍ତି ତାଙ୍କ ପାଇଁ ଭାଷଣ ମାଧ୍ୟମରେ ସେଭଳି ଅପରିପକ୍ୱ ଲାଗୁଛି ତେମିରେ ବି ତାଙ୍କ ମନ୍ତ୍ରୀମାନେ ବି କହୁଛନ୍ତି ଆମ ସରକାରଟା ଅପରିପକ୍ୱ ବୋଲି ଅପରିପକ୍ୱ ନିଷ୍ପତ୍ତିମାନେ ମଧ୍ୟ ନେଉଛନ୍ତି କଥା ଦେଇଥିଲି କଥା ରଖିଲି ନଡ଼ିଆ ଭାଇ ଗୋଟେ ଭୂମି ପୂଜା କରିବାଟା କ'ଣ କଥା ରଖିବା ଆମେ ଖୁସି ହୋଇଥାନ୍ତୁ କି ନହେଲେ ପ୍ରଶଂସା କରିଥାନ୍ତୁ ଯଦି সেইদিন মেট্রো ট্রেন চাল থা এক জানুয়ারী তাহলে থাকে যে হ্যাঁ কথা মেট্রো ট্রেন আরম হয়ে চালু হয়ে গেল নড়া ভাঙ্গি ভোজি ভূমি ভূমিপূজা করা সেটা কোথায় কথা কথা রক্ষা এমনি তো কত কথা মুখ্যমন্ত্রী বিগত দিনের এতগুটি কথা কেউটা পান করছেন মু যদি মো এরিয়া কথা কহ্বি তাহলে দুই হাজার চৌদ ইলেকশন পূর্বু ইন্দ্রাবতীরা পাঁচ নবরঙ্গপুর কথা রক্ষিলে ভূমিপূজা করে কে টোপে পাঁচ তো মিললানি এ ଦୁଇ ହଜାର ଅଠର ଉଣେଇଶ ଇଲେକ୍ସନ୍ ପୂର୍ବରୁ ସେ କଥା ଦେଇଥିଲେ ଯେ ଉମରକୋଟ ଚିତ୍ରକୋଣ୍ଡା ମାଥିଲି କୋଟପାଡ଼ ସିଏସ୍କୁ ସବ୍ଡ଼ିଭିଜନାଲ୍ ହସ୍ପିଟାଲ କଲେ କରିବେ ଆଉ ଗୋଟିଏ ଇଲେକ୍ସନ୍ ଆସିଲାଣି ହେଲାନାହିଁ ଜୟପୁର ନବରଙ୍ଗପୁର ଜୟପୁର ମାଲକାନଗିରି ଲାଇନ୍ ରେଲୱେ ଲାଇନ୍ ସେ ଚୁକ୍ତି କରିଥିଲେ ଦୁଇ ହଜାର ଷୋହଳ ମସିହାରେ ଦଶ ଅକ୍ଟୋବର ବର୍ତ୍ତମାନର ସାଂସଦ ଏବଂ ସେ ସମୟର ପରିବହନ ମନ୍ତ୍ରୀ ରମେଶ ମାଝି ଏବଂ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାରେ राज्य सरकार प्रतिश्रुति नवीन पट्टनायक प्रतिश्रुति जयपुर नवरङपुर जमि मगणा प्रकल्प खर्चर र पचास प्रतिशत खर्च बहन कि जयपुर मालकानगिरी सिमिति पूरा खर्चर र प्रतिशत बहन कि वर्त गोटे इंच जमि ग्रहण हुँदै कारण लगातार भावे रेलवे विभाग निजर बजेट्रे टा प्रवधान रकुले मध्य गोटी टाइम बजेट रोकिनामिति କ'ଣ ସରକାରୀ କଲେଜ କରିବେ ମାଲକାନଗିରି ନବରଙ୍ଗପୁର ସହିତ ଆହୁରି ଗୋଟେ ଟୋଟାଲ୍ ଷୋହଳଟା କଲେଜକୁ ସେ ଦୁଇ ହଜାର ଉଣେଇଶ ଇଲେକ୍ସନ୍ ପୂର୍ବରୁ ଦୁଇ ହଜାର ଅଠରରେ ଡିକ୍ଲେୟାର କଲେ ଯେ ଆମେ ଆଗକୁ ସରକାରୀ କରିବୁ ବର୍ତ୍ତମାନ ସୁଦ୍ଧା ଗୋଟେ ଇଟା ସେଠି ଯୋଡ଼ି ହେଲା ନାହିଁ ପୂର୍ବରୁ ଘୋଷଣା କରିଥିଲେ ଆପଣମାନେ ମନେ ଥିବେ କି ନଥିବେ ବହୁତ ଆଗର କଥା ଦୁଇ ହଜାର ଉଣେଇଶ ସୁଦ୍ଧା ସମସ୍ତ ଗରିବଙ୍କୁ ପକ୍କା ଘର ଦେବି ଏବଂ ବିଜୁଳି ସଂଯୋଗ କରିବି ବୋଲି କହିଥିଲେ ମୋଦି ତ ତା'ପରେ ଘୋଷଣା କଲେ ଦୁଇ ହଜାର ବାଇଶ ସୁଦ୍ଧା ଘର ଦେବି ଚବିଶ ସୁଦ୍ଧା ପାଣି ଦେବି ବୋଲିକି ହେଲେ ଉଣେଇଶ ସୁଦ୍ଧା ଯେଉଁ ଘର ଦେବା କଥା କଲେ ସେ କଥା କୁଆଡ଼େ ଗଲା ବରଂ ମୋଦିଜୀ ଆସିଲା ପରେ ସମସ୍ତ ଜାତି ବର୍ଗ ଧର୍ମର ଲୋକଙ୍କୁ ଘର ଦେବା ପାଇଁ କହିଲେ ଏବଂ ଦେଲେ ମଧ୍ୟ କିନ୍ତୁ ଦୁଃଖର କଥା ଏଇଠି ପାଖାପାଖି ସାତ ଲକ୍ଷ ଘର ଯେଉଁ ଜମି ଦେବା କଥା ଭୂମିହୀନଙ୍କୁ ଜମି ଦେଇକି ତା'ପରେ ଘର କରିବା କଥା ସାତ ଲକ୍ଷ ଘର ଫେରିଗଲା ଏଇଟା ସେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନାହିଁ କଥା ଦେଇକି କଥା ରଖିଲି ସେ ବିଗତ ଦିନରେ କଥା ଦେଇଥିଲେ ଯେ ବିଜେପୁର ବାଇ ଇଲେକ୍ସନରେ যেতে গিয়ে বাই ইলেকশন হল সবু বাই ইলেকশন কহিলেন বিজেপুর হো আপনার পদমপুর হো বালেশ্বর হো তিতোল হো সবু বাই ইলেকশন ঝারসুগুড়া ব্রজনাগর কহিল মো ব্যক্তিগত ভাবলে দেখি ব্যক্তিগত ভাবলে দেখবি কহিল কেত ব্যক্তিগত ভাবে দেখে কোণ সে উন্নতি হল সে অঞ্চল কোণ কথা কথা রকলে সেমি মানে সবু ক্ষেত্রে আমি তো দেখুছ খালি কথা কথা দিয়েছি কোজনা ଦୁଇ ହଜାର ଉଣେଇଶ ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନା କହିଲେ ଏବଂ କହିଥିଲେ ମୁଖ୍ୟମନ୍ତ୍ରୀ ଯେ ମୋର ଜୀବନ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ ଇଲେକ୍ସନ୍ ସରିବା ପରେ ପରେ ବନ୍ଦ ହେଇଗଲା କାଳିଆ ଯୋଜନା ଯେଉଁଟା କହିଥିଲେ କି ସରକାର ହେବାର ଚବିଶ ଘଣ୍ଟା ଭିତରେ ଆମେ ବାକି କିସ୍ତି ସବୁ ପଇଠ କରିଦେବୁ ଦେଲେନି ଏବଂ ତାର ଦୁଇହଜାର ଉଣେଇଶ ମୌସୁମୀ ସତ୍ରରେ তাৰ কটক সাংসদ পাৰ্লামেণ্ট লোকসভাৰে কয়িলে যে আম পাখে পইচা নাই কেন্দ্ৰ চৰকাৰ কািয়াৰ অধা পইচা বহন কৰো নহ'লে তোজনা মৰ্জ কৰি দিয়ে কািয়া যোজনা প্ৰধানমন্ত্ৰী কৃষক সন্মান নিধি যোজনা মৰ্জ কৰি দিয়ন্তু কণ মানে চালকি কণ থাকে মৰ্জ কৰি দে কয়ে যেতিয়া মানে প্ৰধানমন্ত্ৰী আবাস ঘৰ বিজু পকা ঘৰ ক'ত যোড়ি থে আমি কািয়া টকা দে পূৰা বন্ধ থাকিল ଯେମିତି ପଞ୍ଚାୟତ ଇଲେକ୍ସନ୍ ପାଖାପାଖି ଆସିଲା ସିଏ ପୁଣି କାଳିଆ ଯୋଜନା କିଛି ଟଙ୍କା କିଛି ଲୋକକୁ ଦେଲେ ଯେ କହିଥିଲେ ମୋର ଜୀବନ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ ଦୁଇ ବର୍ଷରୁ ଉର୍ଦ୍ଧ୍ୱ କାଳିଆ ଯୋଜନା ବନ୍ଦ ଥିଲା ସେ ଦୁଇ ବର୍ଷରୁ ଉର୍ଦ୍ଧ୍ୱ ନବୀନ ପଟ୍ଟନାୟକ ଶ୍ୱାସ ଚାଲୁଥିଲା ନା ବନ୍ଦ ଥିଲା ଯେଉଁଟା କହିଥିଲେ ମୋ ଜୀବନ ଥିବା ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ ତେଣୁ ଏ କଥା ଦେଇକି କଥା ରଖିଲି এই এই প্ৰকাৰ মানে যলেকশন টাইমৰে লোক ভূঁই বুলাই নিয়া ভাঙিব পূজা কৰিব এইপৰি মানে যিৰে খেলি বিজু স্বাস্থ্য কথা কয় কািয়া যোজনা কথা কোৱা কোন কোন হাতৰে চালিগালে যে চাউল মাগাণা দেউ নাহৰ হাতটো চালিগলা ঘৰ জানি লোক প্ৰধানমন্ত্ৰী আৱাস মিলু বিজু পকা ঘৰ কিছু নাই বিজু জাণিলেনি কেন্দ্ৰ চৰকাৰ দ্বাৰা হ'ল পাণি ଆଉ ବସୁଧା ବସୁଧା ବୋଲି ଯେଉଁ କହୁଥିଲେ ଲୋକ ଜାଣିଲେଣି ଯେ ଏଇଟା ପ୍ରକୃତରେ ଜଲ ଜୀବନ ମିଶନରେ ମୋଦିଙ୍କ ସରକାର ଦିଆହେଉଛି ମମତା ଯୋଜନା କହିଲି ଯେଉଁଟା ଠକୁଥିଲେ ଲୋକ ଜାଣିଲେ ଯେ ସେଇଟା ପ୍ରକୃତରେ ମାତୃତ୍ୱ ବନ୍ଦନା ଯୋଜନା କେନ୍ଦ୍ରଙ୍କ ଦ୍ୱାରା ପାଞ୍ଚ ହଜାର ଟଙ୍କା ମିଳୁଛୁ ଗର୍ଭବତୀ ମା' ଭଉଣୀମାନଙ୍କୁ ତେଣୁକରି କେଉଁଟା ଆଉ ତାହେଲେ ରହିଲା ଏବେ ଭୋକା ବନିକି ନିର୍ବାଚନ ଜିତିବା ପାଇଁ ନବୀନ ପଟ୍ଟନାୟକ ଆଉ କିଛି ନାହିଁ ଅସ୍ତ୍ର ତେଣୁକରି କଥା ଦେଇ କଥା ରଖିଲି କଥା ଦେଇ କଥା ରଖିଲି କଥାରେ ଆମେ କଥାରେ ବି ତୁମକୁ ଭୋଟ୍ ଦେଇଦେବୁ ଏଥର ভোট তো প্রকৃত এবে ওয়া লোক কথার ভোট দেবে আগে আম খুশি তো এবারবি সে কুচি লোক মানে হসি মজাকার কথা হয়ে গেল আপনার মানে খুশি তো নবীন পট্টনাক বুঝিপুর না এবে পচার কালিবি পচারে আপনার মানে খুশি তো সে তাঁর খুশি কিছু অফিসর খুশি সে নিজে খুশি মুখ্যমন্ত্রী শাসনটা অনেক পাঁচ পাঁচ লোক দেুশি অ্যায়ে কত দুখ অত ওড়িয়া যাই দাঁদন খুটুচার সে না কে খুশি অনেক कथा देली कथा रखिली किछि नाही आपण आगा क्षमा <laughs> करिवे आमे खुशी नाही आपण कथा हमर विश्वास नाही जदी आपण को हमर वीडियो टी भल लागिला तबे हमर चैनल को लाइक शेयर और सब्सक्राइब करबा को जमे भी बोलंतो नै